आपको खाई दे भाई तो शाम को मारी देंगे କିନ୍ତୁ କାହିଁକି କହିବା ପାଇଁ ମୁଁ ତୋର ପିଜା ସତରେ ଦେଲି ମୋ ସ୍ୱାମୀକୁ ତୁ ମାରି ଦେଲୁ ଦଶ ତୁ କହିଦିଅ ଦଶ କରୁଛି ମାନେ ମୋ ବଡ଼ ବାପା ରାମନାରାୟଣ ଚୌଧୁରୀ କେଉଁ ଜାଣିବାକୁ ଯାଉଥିଲା ଏ ସମ୍ପତ୍ତିଟା ତୁ ଲେଖିଦେଲେ ତୁ ଘରର ମାଲିକ ନେଇଯିବୁ ମୁଁ ତ ଘରର ଚକ୍କର ହଇରେ ସବୁ ଦେଇଥାନ୍ତି କିନ୍ତୁ ଆମେ ତ ଯିବା ଆମକୁ ଛାଡ଼ିଦେ क्षमा करते भाई तुम्हें छाड़िए बहुत शिकार कर रहे